କେଉଁମାନେ ଏହି ବ୍ରତ ବା ଓଷାକୁ କରିପାରିବେ। ଦର୍ଶକ ବନ୍ଧୁ, ମା ମଙ୍ଗଳାଙ୍କର ଏହି ଚୈତ୍ର ମଙ୍ଗଳବାର ପୂଜା ବା ପନ୍ଥେଇ ପୂଜା ସମସ୍ତେ କରିପାରିବେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ପୂଜାକୁ କରିପାରିବେ। ଆମର ଗୋଟିଏ ଲୋକ କଥା ରହିଛି, ସ୍ୱର୍ଗରେ ନିତେଇ ଧୋବଣୀ ଏବଂ ମର୍ତ୍ତ୍ୟରେ ଚୈତି ହାଡ଼ିଆଣୀ, ଏହି ଦୁଇ ଜଣ ପ୍ରଥମେ ଏହି ଓଷାକୁ ଆରମ୍ଭ କରିଥିଲେ ଏବଂ କାଳକ୍ରମେ ଏହା ଅନେକ ଭାବରେ ଆଦୃତ ହେଉଛି, ସର୍ବତ୍ର ପାଳନ କରାଯାଉଛି। ତେଣୁ ସମସ୍ତେ ଏହି ଓଷାକୁ କରିପାରିବେ। ସ୍ତ୍ରୀ ଲୋକମାନେ କରିପାରିବେ ଏବଂ ଅବିବାହିତା ଝିଅମାନେ, ଯେଉଁମାନେ ଭଲ ବର, ଉତ୍ତମ ବର ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ନିଷ୍ଠାର ସହିତ ମା ମଙ୍ଗଳାଙ୍କର ଏହି ଚୈତ୍ର ମଙ୍ଗଳବାର ଓଷାକୁ ପାଳନ କରିପାରିବେ। ଏବଂ ଏହି ପୂଜା ସୂର୍ଯ୍ୟୋଦୟ ପରେ ପରେ ସକାଳର 8ଟା, 9ଟା, 10ଟା ମଧ୍ୟରେ, ଅତ୍ୟଧିକ ଏହି ସମୟ ମଧ୍ୟରେ ହିଁ ଏହି ପୂଜା କରାଯିବ। ଏବଂ ଯେମିତି ମୁଁ ଆପଣଙ୍କୁ କହିଲି, ଘର ବାହାରେ କରିବେ, ଏହି ପୂଜା ଘର ଭିତରେ କରାଯିବ ନାହିଁ। ଆମର ବାରମାସୀ ମଙ୍ଗଳବାର ପୂଜା ସାଧାରଣତଃ ଘର ମଧ୍ୟରେ ଆମେ ମା ମଙ୍ଗଳାଙ୍କର ଫଟୋଚିତ୍ର ରଖି ବା ମୂର୍ତ୍ତି, ଯେଉଁମାନେ ରଖିବାକୁ ଚାହୁଁଛନ୍ତି ମୂର୍ତ୍ତି ରଖିକି ମଧ୍ୟ ପୂଜା କରନ୍ତି। ମାତ୍ର ପନ୍ଥେଇ ପୂଜା ଯେହେତୁ ପଥ ମଧ୍ୟରେ ପୂଜା, ତେଣୁ ଘର ବାହାରେ ହିଁ ଏହି ପୂଜାକୁ କରାଯିବ। ଏବଂ ଚଳିତ ବର୍ଷ 2026 ମସିହାରେ ଚାରି ପାଳି ଚୈତ୍ର ମଙ୍ଗଳବାର ପଡ଼ୁଛି। ଆଉ ଗୋଟିଏ ପାଳି ଯାହା ରହୁଛି, ମାର୍ଚ୍ଚ 3 ତାରିଖ ଦୋଳ ପୂର୍ଣ୍ଣିମା ଦିନ, ମଙ୍ଗଳବାର ଦିନ। ଏହି ଦିନ ଯେହେତୁ ପୂର୍ଣ୍ଣିମା ରହୁଛି ଏବଂ ଗ୍ରହଣ ଲାଗୁଛି, ଏହି ମଙ୍ଗଳବାର ଦିନ ଚୈତ୍ର ମଙ୍ଗଳବାର ଓଷା ପାଳନ କରାଯିବ ନାହିଁ। ତା ପରବର୍ତ୍ତୀ ମଙ୍ଗଳବାର ହିଁ ପ୍ରଥମ ମଙ୍ଗଳବାର ହେବ ଚୈତ୍ର ମଙ୍ଗଳବାର ଓଷାର। ତେଣୁ ଚଳିତ ବର୍ଷ ମାର୍ଚ୍ଚ 10 ତାରିଖ, 18 ତାରିଖ, 24 ତାରିଖ ଆଉ 31 ତାରିଖ, ଏହି ଚାରି ପାଳି ମଙ୍ଗଳବାର ମାନଙ୍କରେ ଆପଣମାନେ ଚୈତି ମଙ୍ଗଳ ଓଷାକୁ ପାଳନ କରିବେ, ମା ମଙ୍ଗଳାଙ୍କୁ ପୂଜା କରିବେ। ଏବଂ ଯେତେବେଳେ ଆପଣମାନେ ପୂଜା କରିବେ, କେଉଁ ନିୟମ ଅନୁସରଣ କରିବେ? ଯଦି ପ୍ରଥମ ଥର ପାଇଁ ପନ୍ଥେଇ ପୂଜା ଆରମ୍ଭ କରିବାକୁ ଚାହୁଁଛନ୍ତି, ଆରମ୍ଭ କରନ୍ତୁ ଏବଂ 12 ବର୍ଷ ପର୍ଯ୍ୟନ୍ତ, ସାଧାରଣତଃ ଥରେ ଏହି ଓଷା ଆରମ୍ଭ କଲେ 12 ବର୍ଷ ପର୍ଯ୍ୟନ୍ତ କରିବାକୁ ପଡ଼େ। ଆମର ଅନେକ ଗୁଡ଼ାଏ ବ୍ରତ, ଉପବାସ, ପୂଜା ରହିଛି, ଯାହାକୁ ଯଦି ଆପଣମାନେ ଥରେ ଆରମ୍ଭ କରିବେ, 12 ବର୍ଷ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ସେହିପରି ଭାବରେ ପନ୍ଥେଇ ପୂଜା ମଧ୍ୟ ଆପଣମାନେ ଥରେ ଆରମ୍ଭ କଲେ 12 ବର୍ଷ ନିହାତି ଭାବରେ କରିବେ। ଆପଣମାନେ ବାରମାସୀ ମଙ୍ଗଳବାର ପୂଜା କରନ୍ତୁ ବା ନିଶା ମଙ୍ଗଳବାର ପୂଜା କରନ୍ତୁ ବା ପନ୍ଥେଇ ପୂଜା କରନ୍ତୁ, ଥରେ ଯଦି ଆରମ୍ଭ କରୁଛନ୍ତି, ନିଷ୍ଠାର ସହିତ 12 ବର୍ଷ ପର୍ଯ୍ୟନ୍ତ ନିହାତି ଭାବରେ ପାଳନ କରିବେ। ତେବେ କେଉଁ ବିଧିରେ ପାଳନ କରିବେ? ଘର ବାହାରେ ଯେଉଁଠାରେ ଆପଣମାନେ ପନ୍ଥେଇ ଖୋଳିବେ, ସେହି ସ୍ଥାନଟିକୁ ଆଗରୁ ବାଛିକି ରଖିଥିବେ। ସେହି ସ୍ଥାନରେ ସେଦିନ ସକାଳେ ପ୍ରାତଃ କାଳରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେଲା ପରେ, ତୁଳସୀ ଚଉରାମୂଳ ପୂଜା କରିସାରିବା ପରେ, ତାପରେ ଘର ଠାକୁରଙ୍କର ପୂଜା କରିନେବେ। ଘର ଠାକୁରଙ୍କର ପୂଜା କରିସାରିବା ପରେ ପନ୍ଥେଇ ପୂଜା ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଘର ବାହାରେ କରିବେ। ସେଥିପାଇଁ ଯେଉଁ ସ୍ଥାନଟିକୁ ଆପଣମାନେ ନିରୂପଣ କରିଥିବେ, ଆଗରୁ ଗୋଟିଏ କୋଠି କାଟିଥିବେ। ସାଧାରଣତଃ ଏହି କୋଠିକୁ ଆପଣମାନେ ମୁରୁଜ ମଣ୍ଡଳ ପକାଇ କାଟିପାରନ୍ତି ବା ମାଟି ଦେଇକି ଏହି କୋଠିକୁ କାଟିପାରନ୍ତି। ଚତୁର୍ଭୁଜ ଆକାର ବିଶିଷ୍ଟ କୋଠିକୁ କାଟିବେ, ନହେଲେ ଗୋଲାକାର କୋଠି କାଟିବେ।